ରାସ୍ତା ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲା ବିଜେପି। ଲିଙ୍ଗରାଜରୁ ଜଟଣୀକୁ ସଂଯୋଗ ରାସ୍ତାର ପ୍ରଶସ୍ତିକରଣ ଦାବି। ସମସ୍ୟାର ସମାଧାନ ନହେଲେ ତୀବ୍ର ଆନ୍ଦୋଳନର ଚେତାବନୀ। ଲିଙ୍ଗରାଜରୁ ଭାୟା ସୁନ୍ଦରପଦା ଦେଇ ଜଟଣୀକୁ ଯାଇଥିବା ରୋଡ୍ରେ ବୃଦ୍ଧି ପାଉଛି ରାସ୍ତା ସମସ୍ୟା। ସଙ୍କୁଚିତ ରାସ୍ତା ଯୋଗୁଁ ଅସୁବିଧା ଭୋଗୁଛନ୍ତି ଏହି ବାଟ ଦେଇ ଯିବା ଆସିବା କରୁଥିବା ହଜାର ହଜାର ଯାତ୍ରୀ। ରାସ୍ତାରେ ଦୈନିକ ଛୋଟମୋଟ ଦୁର୍ଘଟଣା ଘଟୁଥିବା ବେଳେ ଜରୁରୀକାଳୀନ ସେବାରେ ନିୟୋଜିତ ଆମ୍ବୁଲାନ୍ସ ମଧ୍ୟ ଅନେକ ସମୟରେ ଏଠାରେ ଫସି ରହୁଛି। ଏମିତିକି ଏହି ରାସ୍ତା ଦେଇ ସ୍କୁଲ କଲେଜ ଅଫିସ ଯିବା ସମୟରେ ସ୍ଥାନୀୟ ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନିକ ସ୍ତରରେ ଅଭିଯୋଗ କଲେ ବି କୌଣସି ପଦକ୍ଷେପ ନିଆଯାଉନି। ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଏସବୁ ସମସ୍ୟା ନେଇ ଆଜି ଭୁବନେଶ୍ୱର ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଥିବା ଦେଖିବାକୁ ମିଳିଛି। ଯେଉଁ ଅନୁସାରେ ଲୋକଙ୍କ ପରିମାଣ ବଢିଛି, ଯେଉଁ ଅନୁସାରେ ସାଧାରଣ ଲୋକଙ୍କ ନିବାସ ବଢିଛି, ସେହି ଅନୁସାରେ ସାଧାରଣ ରୋଡ୍ଟି ବଢିନି। ସେ ରୋଡ୍ ଦିନକୁ ଦିନ ସଙ୍କୁଚିତ ହେବାରେ ଲାଗିଛି। ଯେତେବେଳେ ଗାଡି ମଟର ଅଫିସିଆଲ ଟାଇମ୍ରେ କି ଗୋଟେ ସାଧାରଣ ଆମ୍ବୁଲାନ୍ସ ବି ଠିକ୍ ସେ ଯାଇପାରିବନି, ବହୁତ ତକଲିଫରେ ଏଠି ରୋଗୀ ବାରମ୍ବାର ସେମାନେ ଆସିକି ଶାସନକୁ ବିଏମ୍ସିରେ କହିଛନ୍ତି, ଏପଟେ ଆସିକି ସବୁ ଦଳଙ୍କୁ କହିଛନ୍ତି, ପଲିଟିକାଲ ପାର୍ଟିଜ୍ ମାନଙ୍କୁ କହିଛନ୍ତି, କେହି ତାଙ୍କ ଉପରେ ଭରସା ରଖିନାହାନ୍ତି, ଆସ୍ଥା ଦେଖାଇନାହାନ୍ତି। ଦୀର୍ଘ ଦିନ କରିଥିବା ସ୍ଥାୟୀ ସରକାରଙ୍କୁ ଚେତେଇ ଦେଇଛି। ସାଧାରଣ ଲୋକଙ୍କର ମୌଳିକ ସୁବିଧା ଅନ୍ତତଃ ରାସ୍ତା ଘାଟ ଡ୍ରେନ୍ ଆଲୋକ ଏହିଗୁଡ଼ାକୁ ଲକ୍ଷ୍ୟପାତ କରନ୍ତୁ, ଆଲୋକପାତ କରନ୍ତୁ। ବାରମ୍ବାର ସରକାରକୁ ପ୍ରଶାସନକୁ ଆମେ ମଧ୍ୟ ଚିଠି ଲେଖିଛୁ, ଏବଂ କେବଳ ଆମେ ନୁହଁ ସେଠି ରହୁଥିବା ଆଞ୍ଚଳିକ ବିକାଶ ପରିଷଦ ବାଲା ସେମାନେ ଆମକୁ ଅନୁରୋଧ କରିଛନ୍ତି, ଏମ୍ପିଙ୍କ ପାଖେ ଅନୁରୋଧ କରିଛନ୍ତି, ଏବଂ ଦାବି ମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ସବୁ ସତ୍ତ୍ୱେ ଯେତେବେଳେ ସରକାର କିଛି ନ ଶୁଣିଲେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ, ଏବଂ ସରକାରକୁ ଜଷ୍ଟ ସୂଚନା ଦେଇଛୁ, ଏ ରାସ୍ତା କାମ ଯଦି ଅତି ଶୀଘ୍ର କରା ନଯାଏ, ଲୋକଙ୍କର ଅସୁବିଧାକୁ ଶୀଘ୍ର ନ ବୁଝାଯାଏ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମେ ରାଜରାସ୍ତାକୁ ପୁରା ବନ୍ଦ କରିବୁ ଏବଂ ନବୀନ ନିବାସ ଘେରାଉ କରିବୁ, ଏ କଥା ମଧ୍ୟ ଚେତାବନୀ ଦେଉଛୁ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ମାତ୍ର କେଇ କିଲୋମିଟର ଦୂରରେ ଥିବା ରାସ୍ତାର ଅବସ୍ଥା ଯଦି ଏମିତି, ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ରାସ୍ତା ସମସ୍ୟାଗୁଡ଼ିକର ଅବସ୍ଥା ସ୍ପଷ୍ଟ ଅନୁମେୟ। ତେବେ ଦୀର୍ଘ ବର୍ଷ ଧରି ରାସ୍ତାର ସମସ୍ୟା ପ୍ରତି ପ୍ରଶାସନିକ ଅଧିକାରୀ କ'ଣ ପାଇଁ ଦୃଷ୍ଟି ଦେଉନାହାନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ଏଥିସହିତ ଦଳ ପକ୍ଷରୁ ଏହି ରାସ୍ତାର ପ୍ରଶସ୍ତିକରଣ ଦାବି କରାଯାଇଛି। ଏନେଇ ଆଗାମୀ ଦିନରେ କୌଣସି ପଦକ୍ଷେପ ନିଆ ନଗଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଜିଲ୍ଲା ବିଜେପି ଚେତାବନୀ ଦେଇଛି। ମୁଁ ଆସିବା ଦିନଠାରୁ ଏ ରାସ୍ତାର ଅବହେଳିତ ଅବସ୍ଥାରେ ପଡ଼ିଛି। ଆମେ ଏହା ପାଇଁ ବହୁତ ଗୁଡ଼ିଏ ଷ୍ଟେପ୍ ନେଲାଣୁ, ବହୁତ ଷ୍ଟେପ୍ ନେଇଛୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଚିଫ୍ ଇଞ୍ଜିନିୟର ସମସ୍ତଙ୍କୁ ଆମେ ଦେଖା କରୁଛୁ। ଦେଖା କଲା ପରେ ଆମକୁ ସମସ୍ତେ ଆଶ୍ୱାସନା ଦେଇଛନ୍ତି ଯେ ରାସ୍ତା କରାଯିବ, କିନ୍ତୁ କାହିଁ ଆମେ ତାହା ଦେଖିପାରୁନୁ ଆଜି ପର୍ଯ୍ୟନ୍ତ। ସେ ରାସ୍ତାର ଏପର୍ଯ୍ୟନ୍ତ ଏବେ ରିପେୟାରିଂ ହେଉନି, ସେଥିପାଇଁ ଆମମାନଙ୍କ ତରଫରୁ ବହୁତ କ୍ଷୋଭ ପ୍ରକାଶ କରୁଛୁ ଆମେ। ରାସ୍ତାଘାଟ ବହୁତ ଅସୁବିଧା ହେଉଛି, ଲୋକ ସଂଖ୍ୟା ବହୁତ ବଢ଼ିଲାଣି, କିନ୍ତୁ ସେହି ଅନୁଯାୟୀ ରାସ୍ତା ଡେଭଲପମେଣ୍ଟ ହେଉନି। ସନ୍ଧ୍ୟାବେଳେ ବାରମ୍ବାର ଦଳକୁ ଦଳ ମଇଁଷି ଯିବା ଆସିବା କରୁଛନ୍ତି, ଯାହାଫଳରେ କ'ଣ ହେଉଛି, ରାସ୍ତା ପୁରା ଟ୍ରାଫିକ୍ ଜାମ୍ ହୋଇଯାଉଛି, ଛୋଟ ବଡ଼ ପ୍ରତ୍ୟେକ ଦିନ ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ରାସ୍ତାର ବ୍ୟବସ୍ଥା କରନ୍ତୁ, ଆର ଦୋହରୀକରଣ କରନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ କରାଯିବ। ରାସ୍ତା ସମସ୍ୟା ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଖୋଦ୍ ରାଜଧାନୀ ଉପକଣ୍ଠରେ ଏଭଳି ଅବ୍ୟବସ୍ଥା ସରକାରଙ୍କ ମୁଖା ଖୋଲିଦେଇଛି। ତେବେ ଏ ନେଇ କେବେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଉଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ରିଷ୍ଣା ଶତପଥୀଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।